ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜିର ଏଇ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ଆଣିଛି, ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଚାଷୀ କେତେ କଷ୍ଟ କରି ଧାନ ବୁଣୁଛି, କେତେ କଷ୍ଟ କରି ଧାନ କରୁଛି, ସବୁ କେତେ ପଇସା ଖର୍ଚ୍ଚ କରୁଛି। ଦେଖନ୍ତୁ ସାଙ୍ଗମାନେ, ପୋକ କୀଟ ପତଙ୍ଗ କେମିତି ଏ ଧାନକୁ ନଷ୍ଟ କରିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏ ଭିଡ଼ିଓଟି କେବଳ ଚାଷୀ ଭାଇମାନେ ହିଁ ଜାଣିପାରିବେ। ଦେଖନ୍ତୁ, କେତେ କଷ୍ଟ କରି ଧାନ କରିଛି। ସେପଟେ ଦେଖନ୍ତୁ, ସିଏ କେମିତି ହେଇଛି ଏ ଧାନ, ଇଏ କେମିତି ହଳଦିଆ ହଳଦିଆ ପଡ଼ି ପୋକ ଖାଇ ଧାନକୁ କେମିତି ନଷ୍ଟ କରିଛନ୍ତି। ଦେଖୁଛନ୍ତି ତ ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ, ସେ ବିଲଟି ଧାନ କେମିତି ହେଇଛି, ଏଇ ବିଲଟି ଧାନ କେମିତି ହେଇଛି। ସବୁ ଚାଷୀମାନଙ୍କର ସାଙ୍ଗମାନେ ହେଇନି, କିନ୍ତୁ ଯେଉଁ ଚାଷୀମାନଙ୍କର ହେଇଛି, ତାଙ୍କ ତା ମନରେ କେତେ କଷ୍ଟ ହେଉଥିବ ଟିକେ ଦେଖନ୍ତୁ। କେତେ କଷ୍ଟ କରି ସେ ଧାନ କରିଛି ଚାଷୀ, ସେ କଥା ହିଁ ଯେଉଁ ଚାଷୀ ଭାଇମାନେ ଜାଣିପାରିବେ। ଧାନ କରିବା ହିଁ କେତେ କଷ୍ଟ। ଆଜିକାଲି ତ ଲୋକମାନେ ଗାଁରେ ରହିବାକୁ କେହି ଭଲ ଲାଗୁନାହାନ୍ତି, ସମସ୍ତେ ଟାଉନରେ ରହିବାକୁ ପସନ୍ଦ କରୁଛନ୍ତି। ସାଙ୍ଗମାନେ, ଆପଣମାନେ ବି ନିଜେ ଜାଣିଥିବେ, ଯିଏ ସବୁ ଟାଉନରେ ଯିଏ ରହନ୍ତି, ସେମାନଙ୍କର ବି, ଲୋକମାନଙ୍କର ବି ଅଛି, ଗାଁରେ ଗାଁକୁ ଆସିଲେ ଯିବାକୁ ଇଚ୍ଛା ହେବନି, ଗାଁରେ ରହିବାକୁ ମଧ୍ୟ ତାଙ୍କୁ ମଧ୍ୟ ଭଲ ଲାଗୁଥିବ। କିନ୍ତୁ ଚାଷୀ ଭାଇମାନେ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଗୋଟେ ଚାଷୀ ସିଏ ହିଁ ଜାଣିଛି ସିଏ ଚାଷ କରିବାରେ କେତେ କଷ୍ଟ। ଯିଏ ଚାଷ କରିଛି, ସିଏ ହିଁ ଜାଣିଛି। ଗୋଟେ ଚାଷ କରିବ ଗୋଟେ ଚାଷୀ, କେତେ ପଇସା ଖର୍ଚ୍ଚ କରିବ, ଶେଷ ବେଳକୁ ଯା କୀଟ ପତଙ୍ଗ, ପଶୁ ପକ୍ଷୀ, ଜୀବ ଜନ୍ତୁ ସବୁ ଯାହା ସବୁ ନଷ୍ଟ କରିସାରି, ସବୁ ଖାଇ ଖୁରା ଖାଇସାରିବା ପରେ ଯାହା ବଳିବ, ଆଉ ସବୁ ଚାଷୀମାନେ ନେବ। ଚାଷୀମାନେ କେତେ ତା ମନରେ କିଛି ଆସିବନି, ଦୁଃଖ ଆସିବନି? ଦେଖନ୍ତୁ ଆପଣ। ଆଉ ଏବେ ତ 5 ଷ୍ଟାର୍, 7 ଷ୍ଟାର୍, ସେ ଯେଉଁ ରୋଷେଇ କରି ଖାଇବାକୁ ଦେଉଛନ୍ତି, ମେନ୍ ହେଉଛି ଭାତ। ଭାତ ନହେଲେ ଆମେ କିଛି କରିପାରିବାନି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଠିକ୍ କହୁଛି, ଭୁଲ କହୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ମେନ୍ ହେଉଛି ଭାତ। ଭାତ ଛଡ଼ା ଆମେ ଆଉ ଆମ ଓଡ଼ିଆମାନଙ୍କର ହିଁ ଭାତ ପ୍ରଥମେ। ଭାତ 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 ଛଡ଼ା ଅନ୍ୟାନ୍ୟ ଯେହେତୁ ଆଇଟମ୍ ହେଲେ ଆମେ ଖାଇବା, ହେଲେ ମେନ୍ ଭାତ। ଭାତଟା କେଉଁଠୁ ଅମଳ ହେଉଛି? ଏଠୁ ଗାଁରୁ ଅମଳ ହେଇକି ଗଲେ ସିନା ଆମେ ହୋଟେଲରେ ଖାଇବା। ହୋଟେଲରେ କେମିତି? ହୋଟେଲରେ ଏଇ ଗାଁରୁ କିଛି ପଇସା ଦେଇ ଧାନ କିଣି, ଧାନ ଚାଉଳ କିଣି ନେଇ ବାହାରେ ବ୍ୟବସାୟ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଏବଂ ଗୋଟେ ଚାଷୀ ହିଁ ଅମଳ କରିକି ଦେଲେ ହିଁ ବାହାରକୁ, ଅମଳ କରିକି ବାହାରକୁ ପଠାଉଛି। ସାଙ୍ଗମାନେ ଦେଖନ୍ତୁ, କେତେ କଷ୍ଟ କରି ଗୋଟେ ଚାଷୀ କେତେ କଷ୍ଟ କରି ଧାନ ବୁଣିଛି। ସେ ଧାନକୁ ସେପଟେ କିଆ ଦେଖୁଥିଲି, ସେମିତି ଅରା ଅରା କେଉଁ ଚାଷୀମାନଙ୍କର, ପ୍ରାୟ ଚାଷୀମାନଙ୍କର ତ ସେମିତି ପୋକ ଲାଗିଯାଉଛନ୍ତି। ସେ କେମିତି କେତେ କଷ୍ଟ ତା ମନରେ ଆସୁଥିବ କହିଲେ ସାଙ୍ଗମାନେ? କେତେ କଷ୍ଟ କରି ସେ ଧାନ ବୁଣିଛି, କେତେ ଆଶା ରଖିଥିବ, ଧାନ ଫଳିବ, ମୁଁ ମୋ ଧାନ ଅମଳ କରିବି, ମୁଁ ସେଥିରୁ 2 ପଇସା ପାଇବି। ମାନେ 10 ଟଙ୍କା ଖର୍ଚ୍ଚ କରିଥିଲେ ସେଥିରୁ ଯଦି 12 ଟଙ୍କା ପାଇବି, 2 ଟଙ୍କା ପାଇବି କି 4 ଟଙ୍କା ପାଇବି। ସେ କେତେ ଆଶା ରଖିଥିବ, ତା ମନରେ କେତେ ପରିଶ୍ରମ କରିଥିବ ସାଙ୍ଗମାନେ କହିଲେ? ସେମାନେ ଆପଣମାନେ ନିଜେ ହିଁ ଚାହିଁଲେ, ଆପଣ ନିଜେ ମାନେ ଯଦି ଫିଲ୍ କରିବେ, ଟିକେ ଡିପଲି ବୁଝିବାକୁ ଚାହିଁବେ, ଆପଣମାନଙ୍କ ମନରେ ବି ସେଇ ଟାଇପ୍ର ଆସିବ। ଦେଖନ୍ତୁ, ମୁଁ ବି ଦେଖିଲି, ମୁଁ ଦେଖିଲି ଇଏ କେତେ କଷ୍ଟ କରୁଛନ୍ତି ଲୋକମାନେ, କେତେ କଷ୍ଟ କରୁଛନ୍ତି, କେତେ କଷ୍ଟ ଖାଇବା ପାଇଁ, କେତେ କଷ୍ଟ କରନ୍ତି। ଆମେ ସିନା ଚକମକିଆ ହୋଟେଲରେ ଖାଇ ଯାଉଛେ, କିନ୍ତୁ ସେ କେଉଁଠୁ ଆଉଛି? ମେନ୍ ହେଉଛି ଚାଷୀ। ଚାଷୀ ଗୋଟେ ଚାଷ କଲେ ହିଁ ଆମେ ଖାଇପାରିବା। ସାଙ୍ଗମାନେ ଦେଖନ୍ତୁ, ଏଠି ଜଣେ ମଉସା ଚାଷ କରି ବିଲୁରୁ ଏବେ ଫେରୁଛନ୍ତି। ଏବେ ସମୟ ବର୍ତ୍ତମାନ ସମୟ 5:30 ବାଜିଲାଣି। ମଉସା ଏବେ ବିଲକୁ ଯାଇ ହାତରେ ଏବେ ହିଁ ଚାଷ କରି ଫେରୁଛନ୍ତି। ମଉସା, କୁଆଡ଼େ ଯାଇଥିଲେ? ବାଲି ଦୋକାନ। ସାଙ୍ଗମାନେ, ମଉସା ଜାଣିପାରିଲେନି। ମଉସାଙ୍କର ଟିକେ ଶାରୀରିକ ଅବସ୍ଥା ଅଛି ତ ସେ ସେଥିପାଇଁ ବାଉଳାରେ ବାଇଚାନ୍ସ ଏମିତି କହିଲେ। କିନ୍ତୁ ମଉସା, ସେ ମଉସାଙ୍କୁ ମୁଁ ଦେଖିଥିଲି କି ଚାଷ, ମୁଁ ଗୋଟେ ଥର ଖରା ଦିନେ ଗଲାବେଳକୁ ସେ ମଉସା, ମାନେ ଖରା ଦିନେ କ'ଣ, ଆର ବର୍ଷ ଧାନ କଟାକଟି ସରିଲା ବେଳକୁ ସେ ମଉସା ଦିନେ ଯାଇ ବିଲରେ ଧାନ ଭାର କରି, ଧାନ ହଳା ଯେଉଁ ବାହିଆ ଆଣିଥିବ, ବାହିଆରୁ ଧାନ ଆଣିକି ଏଇ ଏପଟେ ଆସିଲେ। ବାହିଆରୁ ଧାନ ଆଣିକି ସିଏ ଥରେ କେତେ କଷ୍ଟ କରି ଆଣିଲେ। ମୁଁ ଏବେ ଆଣିଲି। ସିଏ ଟିକେ ମାନେ ତାଙ୍କ ମୁଣ୍ଡ ଦୋଷ ଅଛି, ତଥାପି ଘର କାମ ସେ ମଉସା ଭଲ କରନ୍ତି। ଏବେ ମୁଁ ବ୍ୟାଗ୍ ଆଣି ଆସିଲେ ମୁଁ ଭାବିଲି ସେ ଚାଷ କାମ ସାରି ଫେରୁଛନ୍ତି ବୋଧେ। ଦେଖିଲା ବେଳକୁ ସିଏ ଯାଇଥିଲେ ବାଲି ଦୋକାନ, ଦର୍ଶନ ମନ୍ଦିର କ'ଣ ଗୋଟେ କହିଲେ, ସେଇଠି କୁଆଡ଼େ ଯାଇଥିଲେ। ମୁଁ ଯଦି ଭଲସେ ଶୁଣିଲି କହିଲେ। ଆଉ ହଉ, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ହିଁ ଦେଖିଲେ ହିଁ ଜାଣିପାରିବେ କେତେ କଷ୍ଟରେ ଧାନ ବୁଣା ହେଉଛି, କେତେ କଷ୍ଟରେ ଧାନ ଅମଳ କରାଯିବ। ଗୋଟେ ଚାଷୀ କରିବ, ଅମଳ କରିବା ପୂର୍ବରୁ କେତେ ବି ଧାନ ନଷ୍ଟ ହେଉଛି, ଆପଣମାନେ ହିଁ ବୁଝିପାରୁଥିବେ। ଦେଖନ୍ତୁ, କେତେ କଷ୍ଟ ଗୋଟେ ଚାଷୀ କରୁଛି। ଏବଂ ଆଉ ମଧ୍ୟ ଅନ୍ୟାନ୍ୟ ଗାଁରେ ମଧ୍ୟ ଏ ଫସଲ ମଧ୍ୟ କରୁଛନ୍ତି। ଏବେ ଆଜିକାଲି ତ ଏ କେହି ଫସଲ ଫସଲ କରିବାକୁ କିଛି ବି ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ବଜାରରୁ ପରିବା ଅମଳ କରି ଆଣି ଏ କିଣି ଖାଇଦେବା। କିଏ ଏତେ କଷ୍ଟ କରିବ? ଏତେ କଷ୍ଟ କାହିଁ କରିବା, ଇଏ କରିବା? କିନ୍ତୁ ସେ କଷ୍ଟ ହିଁ ନ କରିବାରୁ ଆଜି ଗୋଟେ କୋବିର ଇଏ ଦେଖନ୍ତୁ, କୋବି ଗଛ। ମୁଁ କୋବି ଉପରେ ଗୋଟେ ଉଦାହରଣ ଦେଉଛି। ଗୋଟେ କୋବିର ଦାମ ସେତେବେଳେ ଥିଲା 5 ଟଙ୍କା, 7 ଟଙ୍କା, 10 ଟଙ୍କା। ଏବେ ଗୋଟେ ଗୋଟେ କୋବିର ଦାମ 45 ଟଙ୍କା। କାହିଁକି ନା ଆମେ ଓଡ଼ିଶାରେ କେଉଁ ଲୋକ, ସବୁ ଲୋକ କହିବେ କି ଆମେ କିଣିକି ଖାଇବା। ସବୁ ଲୋକ କିଣିକି ଖାଇଲେ କେମିତି ହେବ କି? ଆପଣମାନେ କୁହନ୍ତୁ। ସବୁ ଲୋକ ଯଦି ସବୁ ଲୋକ କହିବେ ଆମେ ସହରକୁ ପଳେଇବୁ, ଗାଁରେ କିଏ ରହିବ? ଆଉ ଯଦି ସବୁ ଲୋକ କହିବେ ଆମ ଗାଁକୁ ଆସିବୁ, ତାହେଲେ ସହର କାହିଁ ହେଇଛି? ସେମିତି ସବୁ ଅଛି, କିନ୍ତୁ କିନ୍ତୁ ଗୋଟେ ଗାଁରେ ଯେଉଁମାନେ ଲୋକମାନେ ରୁହନ୍ତି, ସେମାନେ ବହୁତ କଷ୍ଟ କରି ଦେଲା, କଷ୍ଟ କରି ଲୋକମାନଙ୍କୁ ଖାଇବା ଖାଇବା ପାଇଁ ଦାନା, ଧାନ, ଚାଉଳ, ଗହମ, ମାଣ୍ଡିଆ, ବିରି, ମୁଗ ଏପଟେ ସବୁ ଅମଳ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଫସଲ ସହିତ ଧାନ ମାନ ସବୁ ଆମ ଏପଟେ ହେଉଛି। କେତେ କଷ୍ଟ, ଗୋଟେ ଚାଷୀ କେତେ କଷ୍ଟ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଏଇଠି ଗୋଟେ ଛୋଟ ପିଲା, କରମଙ୍ଗାର, ଆମ ଗାଁ ପାଖ ପିଲାଟା। ଏ ଆକା, ଏଠି କ'ଣ କରୁଛୁ? ଭାଇ, କଷ୍ଟ କଲେ କୁଷ୍ଠ ମିଳିବ। ମୂଳା ଗଛରୁ ଘାସ ପଡୁଛି। କ'ଣ କରୁଛୁ? ଘାସ ବାଛୁଛୁ? ମୂଳା ଗଛରୁ ଘାସ ବଛାଉଛି। ତ ତୁ କେଉଁ କ୍ଲାସ୍ରେ ପଢ଼ୁଛୁ କହିଲୁ ଆକା ଆମର? ସପ୍ତମ। ଦେଖନ୍ତୁ ସାଙ୍ଗମାନେ, ଆକା କେତେ କଷ୍ଟ କରୁଛି। ଛୋଟ ପିଲାଟା ସିନା, ସିଏ ମଧ୍ୟ ଫସଲ କରି ସିଏ କେତେ କଷ୍ଟ କରୁଛି ଦେଖନ୍ତୁ। ମାନେ ବହୁତ କଷ୍ଟ ସିଏ କରୁଛି। ଆଉ ଗୋଟେ ଇଏ ଦେଖନ୍ତୁ, ଗୋଟେ ଛୋଟ ପିଲା କେମିତି କଷ୍ଟ କରୁଛି। ଗୋଟେ ବଡ଼ ବଡ଼ ଲୋକମାନେ ମଧ୍ୟ ଏମିତି ପରିଶ୍ରମ କରି, ଘାସ ବାଛି, ଇଏ କରି କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ଆକା କ୍ଲାସ୍ ସପ୍ତମରେ ଆକା ପଢ଼ୁଛି। ଆକା ତଥାପି ଘର କାମ ସହିତ ନିଜ ପାଠପଢ଼ା ମଧ୍ୟ ଚଲେଇଛି। ଆକା ବହୁତ ଭଲ ପିଲା। ଆକା କର, ସେମିତି କରେ କିଛି ବା ଆକୁ କରିବା ସହିତ ନିଜର ପାଠ ମଧ୍ୟ ପଢ଼ୁଥିବୁ। ଆଁ କି ପାଠ ପଢ଼ା କେବେ ବନ୍ଦ କରିବୁନି। ଆମେ ଗାଁ ରହୁଛେ, ଫସଲ କରେ ଆମେ ଖାଇବା ହେଲା ସବୁ ଆମର। ବିକିଲେ ପଇସା। କିଛି ବିକିଲେ ପଇସା। ହଁ, ଯେଉଁଟା ବୁଝୁଛୁ ସେଇଟା ଠିକ୍। ଆଉ ଘରେ ଆଉ କିଏ ସବୁ ତ ଅଛନ୍ତି? ଘରେ ଭାଇ ଅଛି, ବାପା ଅଛି, ବୋଉ ଅଛି, ମା ଅଛି। ଆଉ ତୁ ଏଠି କ'ଣ ବାଛୁଛୁ? ତୁ କରୁ ଏ କାମ ସବୁ ନା? ଏ ଆକା ଏସବୁ କାମ ସବୁ ଜାଣିଛି। ମୁଁ ବି ଆକାକୁ ବହୁତ ଥର ଦେଖିଛି। ଆକା ମଧ୍ୟ ଧାନ ବିଲରେ ଇଏ ଦେଖୁଛନ୍ତି ସିନା, ଆକା କେତେ ଛୋଟ ପିଲା ସିଏ, କିନ୍ତୁ ଧାନ ତଳି ମୁଣ୍ଡେଇକି ନେଇକି ଯିବ ଧାନ ବିଲକୁ। ହଉ, ତୁ କର, ମୁଁ ଆସୁଛି। ଆଁ ଦେଖନ୍ତୁ ସାଙ୍ଗମାନେ, ଗୋଟେ ସେ ଛୋଟ ପିଲା କେତେ ହିଁ କଷ୍ଟ କରୁଛି। ଆଉ ଗୋଟେ ଚାଷୀ ଭାଇମାନେ ସେ କଥା ବୁଝିପାରିବେ ଯେ ଜାଣିଥିବେ। ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥାଏ, like, comment and share and subscribe କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଯଦି କିଛି ମୋର ମୋ କଥାରେ କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।